ଆସନ୍ତୁ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ପାଳୁଅ କ୍ଷୀରି। ପାଳୁଅ କ୍ଷୀରି ହେଉଛି ଓଡ଼ିଶାର ଏକ ସ୍ୱାଦିଷ୍ଟ ଏବଂ ପାରମ୍ପରିକ ମିଠା ଖାଦ୍ୟ। ପ୍ରଥମେ ଆମେ ଯେଉଁ ବଜାରରୁ କିଣା ହେଇଥିବା ପାଳୁଅ ଗୁଣ୍ଡକୁ ପାଣିରେ କିଛି ମିନିଟ୍ ପାଇଁ, 10ରୁ 15 ମିନିଟ୍ ହେଉ, ପାଣିରେ ଭେଦେଇ ଦେବା। ଏହାପରେ ଏହାକୁ ଗୋଟେ ଚାମଚରେ ଟିକେ ଭଲସେ ଗୋଳେଇ ଦେବା। 15ରୁ 20 ମିନିଟ୍ ପରେ ଆପଣ ଦେଖିବେ ଏହା ସମ୍ପୂର୍ଣ୍ଣ ଭାବେ ମିଶି ଯାଉଥିବ। ଏହାପରେ ଏହାକୁ ଗୋଟେ ଛଣାରେ ଛାଣିଦେବା। ଛାଣିଦେଲେ ଯାହା ବି ଯେଉଁ ଚୋପା ଫୋପା ଥାଏ, ଯାହା ବି ସେଇଟା ବାହାରିଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପାଳୁଅର ଯେଉଁ କେବଳ ପାଣି ଅଂଶ ଟାଇପ୍ର। ଦେନ୍ ଏପଟ କଢ଼େଇରେ ଆମେ ବସେଇ ଦେଇଥିବା, କଢ଼େଇଟା ବସେଇ ଦେଇଥିବା। ଦେନ୍ ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ପାରିବେ, କିସମିସ୍ ହଉ, କାଜୁ ହଉ, ପିସ୍ତା ହଉ, ଯାହା ବି ଅଛି ଆପଣଙ୍କ ପାଖରେ, ଟିକେ ଘିଅରେ ଟିକେ ତାକୁ ଫ୍ରାଏ କରିଦେବେ। ଘିଅ ପକେଇଲେ କ୍ଷୀରିର ବାସ୍ନା ଆଉ ସ୍ୱାଦ ବହୁତ ଉତ୍ତମ ରୂପେ ବାହାରିକି ଆସିଥାଏ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ଗୋଟେ ସାଇଡ଼୍ରେ ରଖିଦେବା। ଦେନ୍ ଏପଟେ ଆମର କ୍ଷୀର ଆପଣ ନେଇପାରିବେ, ଆପଣଙ୍କ ଯେତିକି କରୁଛନ୍ତି ସେଇ ଅନୁସାରେ କ୍ଷୀର ନେଇପାରିବେ। ଆମେ ଏଠି 1 ଲିଟର କ୍ଷୀର ନେଇଛୁ। କ୍ଷୀର ଭଲସେ ଫୁଟିଗଲେ ତା ଦେହରେ ଯାହା ବି ପକାଇବା କଥା, ଲୁଣ ଟିକେ ଏବଂ ମିଠା ପାଇଁ ଚିନି, ଆପଣ ଚାହିଁଲେ ଗୁଡ଼ ହେଉ କିମ୍ବା ମିଶ୍ରି ହେଉ, ଯେକୌଣସି ଜିନିଷ ୟୁଜ୍ କରିପାରିବେ କିମ୍ବା ବିନା ମିଠା ପକାଇ ବି ଖାଇପାରିବେ। ଆମେ ଯେହେତୁ ପ୍ରଥମ ଥର ପାଇଁ ଏଇଟା କରିଥିଲୁ, ସେଥିପାଇଁ ଚିନି ହିଁ ପକାଇଥିଲୁ। ବଟ୍ ଯାହା ବି ପକାଇଲେ ହେବ, ଗୁଡ଼ ହେଉ କିମ୍ବା ମିଶ୍ରି ହେଉ, ଯାହା ବି ପକାଇଲେ ହେବ। ଦେନ୍ କ୍ଷୀର ଭଲସେ ଫୁଟିଗଲା ପରେ ଯେଉଁ ପାଳୁଅ ଯେଉଁ ଚଲେଇକି ଯେଉଁ ପାଣିଟା ଥିଲା ପାଳୁଅ ଗୁଣ୍ଡର, ତାକୁ ପକାଇଦେବା। ତାକୁ ଭଲସେ ଗୋଳେଇବେ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ତାକୁ ଭଲସେ ଗୋଳଉଥିବେ। ଗୋଳେଇଲା ପରେ ତା ଥିକନେସ୍ଟା ଆସିଯିବ। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ତା'ର ଥିକନେସ୍ ଆସିଗଲା ପରେ ଯେତିକି ଆପଣଙ୍କର ଇଚ୍ଛା, ଯେତିକି ମୋଟା ରଖିବା ପାଇଁ ଚାହୁଁଛନ୍ତି କିମ୍ବା ପତଳା ପତଳା ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ କ୍ଷୀର କିମ୍ବା ଆଉ ଟିକେ ପାଣି ଦେଇପାରିବେ। ଦେନ୍ ଲାଷ୍ଟକୁ ଡ୍ରାଏ ଫ୍ରୁଟ୍ସ ଟିକେ ପକାଇଦେବେ। ଦେନ୍ ହେଇଗଲା ପାଳୁଅ କ୍ଷୀରି ପ୍ରସ୍ତୁତ। ଖରାଦିନେ ଏହା ପେଟ ପାଇଁ ବହୁତ ହି ଭଲ, ତ ନିଶ୍ଚିନ୍ତ ଆପଣ ପ୍ରସ୍ତୁତ କରନ୍ତୁ।